ରଥଯାତ୍ରା। ମାସେରୁ କମ୍ ସମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ସାରା ବିଶ୍ୱର ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ। ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବିଗତ 2 ବର୍ଷର କିଛି ତିକ୍ତ ଅନୁଭୂତିରୁ ଶିକ୍ଷା ମିଳିଛି। ଏଥର ସଜାଗ ସରକାର ଓ ପ୍ରଶାସନ। ଚଳିତ ବର୍ଷର ରଥଯାତ୍ରାକୁ ଦୁର୍ଘଟଣା ମୁକ୍ତ ଏବଂ ସୁରକ୍ଷିତ କରିବା ପାଇଁ ଏବେଠାରୁ ସରକାର ଅଣ୍ଟା ଭିଡ଼ିଛନ୍ତି। 2024 ରଥଯାତ୍ରା ସମୟରେ ଶ୍ରୀବିଗ୍ରହଙ୍କ ପହଣ୍ଡି ବିପର୍ଯ୍ୟୟ ଓ ବିବାଦ ଦେଖାଦେଇଥିଲା। 9 ଜୁଲାଇ 2024ରେ ବାହୁଡ଼ା ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ତାଳଧ୍ୱଜ ରଥରୁ ଓହ୍ଲାଇବା ବେଳେ ପ୍ରଭୁ ବଳଭଦ୍ରଙ୍କ ଶ୍ରୀ ବିଗ୍ରହ ହଠାତ୍ ଖସି ପଡ଼ିଥିଲା। ଏହି ଦୁଃଖଦ ଦୁର୍ଘଟଣାରେ ପ୍ରାୟ 7ରୁ 9 ଜଣ ସେବାୟତ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରଥ ଉପରେ ମାତ୍ରାଧିକ ଭିଡ଼ ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିବା ସହିତ ତିନିଜଣିଆ ତଦନ୍ତ କମିଟି ଗଠନ କରିଥିଲେ। ଜୁଲାଇ 7, 2024ରେ ପୁରୀ ରାଜଭବନରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଦାସ ଓ ଅନ୍ୟମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ରାଜନୈତିକ ସରଗରମ ପ୍ରକାଶ ପାଇଥିଲା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ତୀବ୍ର ସମାଲୋଚନା ହୋଇଥିଲା। 2025 ରଥଯାତ୍ରାରେ ରଥ ଟଣାରେ ହୋଇଥିଲା ବିଳମ୍ବ। ପ୍ରଥମ ଦିନ ପ୍ରବଳ ଜନଗହଳି ଓ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ରଥ ଟଣାରେ ବଡ଼ ବିଳମ୍ବ ଦେଖାଦେଇଥିଲା। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାରରୁ ମାତ୍ର କିଛି ବାଟ ଯାଇ ବଡ଼ଦାଣ୍ଡରେ ରାତିସାରା ଅଟକି ରହିଥିଲା। ତାଳଧ୍ୱଜ ଓ ଦର୍ପଦଳନ ରଥର ଗତି ମଧ୍ୟ ଅତି ଧୀମା ଥିଲା, ଯାହାଦ୍ୱାରା ହଜାର ହଜାର ଭକ୍ତ ହଇରାଣ ହୋଇଥିଲେ। ସବୁଠାରୁ ବଡ଼ ଟ୍ରାଜେଡି ଘଟିଥିଲା ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ। ଭୋର 4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜମିଥିବା ଅସମ୍ଭାଳ ଭିଡ଼ ମଧ୍ୟରେ ଦଳାଚକଟା ହୋଇଥିଲା। ଏଥିରେ ପ୍ରେମକାନ୍ତ ମହାନ୍ତି, ବାସନ୍ତୀ ସାହୁ ଏବଂ ପ୍ରଭାତୀ ଦାସ ନାମକ ତିନି ଜଣ ଭକ୍ତଙ୍କ ପ୍ରାଣହାନି ଘଟିଥିଲା। 50ରୁ ଅଧିକ ଆହତ ହୋଇଥିଲେ। ପୋଲିସ ଓ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏହି ଅଘଟଣ ଘଟିଥିବା ଜଣାପଡ଼ିଥିଲା। ଏହି ଦୁର୍ଘଟଣା ପରେ ସରକାର ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିବା ସହ ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। ଅନୁ ଗର୍ଗଙ୍କ ନେତୃତ୍ୱରେ ହୋଇଥିବା ଉଚ୍ଚସ୍ତରୀୟ ତଦନ୍ତରେ ସାତ ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିଲା। ବିଗତ 2 ବର୍ଷର ଭୁଲ ଏବଂ ତ୍ରୁଟିକୁ ସୁଧାରିବା ପାଇଁ ଏଥର ଓଡ଼ିଶା ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ହୋଇଯାଇଛନ୍ତି। ଆସନ୍ତା ଜୁଲାଇ 16ରୁ ଆରମ୍ଭ ହେବାକୁ ଥିବା ରଥଯାତ୍ରା ପାଇଁ କଡ଼ା ପଦକ୍ଷେପମାନ ଗ୍ରହଣ କରାଯାଉଛି। ପ୍ରଥମ ଥର ପାଇଁ ବଡ଼ଦାଣ୍ଡ ଏବଂ ମନ୍ଦିର ଚାରିପାଖରେ ଭିଡ଼ର ଆଗୁଆ ଆକଳନ କରିବା ପାଇଁ ଏଆଇ ଏବଂ ଆଧୁନିକ ସିସିଟିଭି କ୍ୟାମେରା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ। କେଉଁ ସ୍ଥାନରେ ଭିଡ଼ ଜମୁଛି, ତାହା କଣ୍ଟ୍ରୋଲ ରୁମ୍ରୁ ତୁରନ୍ତ ଜଣାପଡ଼ିବ। ଶ୍ରୀବିଗ୍ରହମାନଙ୍କ ପହଣ୍ଡି ସମୟରେ ରଥ ଉପରେ କେବଳ ନିର୍ଦ୍ଦିଷ୍ଟ ଏବଂ ଅଧିକୃତ ସେବାୟତଙ୍କୁ ହିଁ ରହିବାକୁ ଅନୁମତି ମିଳିବ। ଅନାବଶ୍ୟକ ଭିଡ଼କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ଯେପରି 2024 ଭଳି ଅଘଟଣର ପୁନରାବୃତ୍ତି ନ ହେବ। ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ଅଧିକ ସଂଖ୍ୟକ ପୁଲିସ ଫୋର୍ସ ମୁତୟନ କରାଯିବ। ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଯୋଗାଯୋଗ ରଖିବା ପାଇଁ ଏକ ସ୍ୱତନ୍ତ୍ର କମାଣ୍ଡ ସେଣ୍ଟର ତିଆରି କରାଯାଇଛି। ରଥ ଯେପରି ବଡ଼ଦାଣ୍ଡରେ ଅଟକି ନ ରୁହେ ଏବଂ ନୀତିକାନ୍ତି ଯେପରି ସମୟ ଅନୁସାରେ ଶେଷ ହେବ, ସେଥିପାଇଁ ସେବାୟତ ନିଯୋଗଗୁଡ଼ିକ ସହିତ ଆଗୁଆ ବୈଠକ କରାଯାଇ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଗ୍ରୀଷ୍ମ ପ୍ରବାହ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ବଡ଼ଦାଣ୍ଡର ପ୍ରତି 500 ମିଟରରେ ମେଡିକାଲ କ୍ୟାମ୍ପ, ଆମ୍ବୁଲାନ୍ସ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଏବେ 2026 ରଥଯାତ୍ରା ପାଇଁ ଠୋସ୍ ପଦକ୍ଷେପ ନେଉଛି ପ୍ରଶାସନ। Bureau report, Kalinga TV.